ଆସନ୍ତା ସପ୍ତାହରେ କରୋନା ଟିକା ବ୍ରିଟେନ୍ ଓ ରୁଷିଆରୁ ଆରମ୍ଭ। ଆମେରିକାର 3 ପୂର୍ବତନ ରାଷ୍ଟ୍ରପତି ନେବେ କରୋନା ଟିକା। ବିଶ୍ୱରେ କୋଭିଡ୍ ମହାମାରୀରେ କୋଟି କୋଟି ଲୋକ ଆକ୍ରାନ୍ତ ହେବା ସହ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବା ପରିପ୍ରେକ୍ଷୀରେ ପ୍ରତିଷେଧକ ଟିକା ପାଇଁ ସବୁ ଦେଶରେ ବିଭିନ୍ନ ମହଲରେ ବ୍ୟାପକ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଏ କ୍ଷେତ୍ରରେ ଆଗରେ ରହିଛି ବ୍ରିଟେନ୍ ଓ ରୁଷିଆ। ବ୍ରିଟେନ୍ରେ ଆସନ୍ତା ସପ୍ତାହରୁ ଫାଇଜର ବାୟୋଏନ୍ଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଦିଆଯିବ। ଏଥିପାଇଁ ବ୍ରିଟେନ୍ ସରକାର ଅନୁମତି ଦେଇଛନ୍ତି, ଫଳରେ ପ୍ରଥମ ଦେଶ ଭାବେ ବ୍ରିଟେନ୍ରେ ଫାଇଜର ଟିକା ଉପଲବ୍ଧ ହେବ। ଏହି ଟିକା 95% ଫଳପ୍ରଦ ଏବଂ ସୁରକ୍ଷିତ ବୋଲି ବ୍ରିଟେନ୍ର ଔଷଧ ନିୟନ୍ତ୍ରଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ଅଧିକ ସଂକ୍ରମଣର ଆଶଙ୍କା ଥିବା ଲୋକଙ୍କୁ ଏହି ଟିକା ସର୍ବପ୍ରଥମେ ଦିଆଯିବ। ବ୍ରିଟେନ୍ରେ 4 କୋଟି ଟିକା ପାଇଁ ଅର୍ଡର ଦିଆଯାଇଛି। ଏଥିରେ 2 କୋଟି ନାଗରିକଙ୍କୁ 2 ଥର ଟିକା ଦିଆଯାଇପାରିବ। ବିଶ୍ୱରେ ସବୁଠାରୁ କମ୍ ସମୟରେ ବିକଶିତ ହୋଇଥିବା ଏହି ଟିକା ପ୍ରସ୍ତୁତ କରିବା ପାଇଁ ଫାଇଜର ବାୟୋଏନ୍ଟେକ୍କୁ ମାତ୍ର 10 ମାସ ସମୟ ଲାଗିଛି। ଆଗାମୀ ସପ୍ତାହରୁ ଦେଶରେ ଟିକାକରଣ ଆରମ୍ଭ କରିବା ଲାଗି ଆମେ ପ୍ରସ୍ତୁତ ବୋଲି ବ୍ରିଟେନ୍ ସ୍ୱାସ୍ଥ୍ୟ ସଚିବ ମ୍ୟାଟ୍ ହେନକକ୍ ଟ୍ୱିଟ୍ କରି କହିଛନ୍ତି। ସେହିପରି ରୁଷିଆରେ ପ୍ରସ୍ତୁତ କୋଭିଡ୍ ଟିକା ସ୍ପୁଟନିକ୍ 5 ଆସନ୍ତା ସପ୍ତାହରୁ ଦିଆଯିବାକୁ ରାଷ୍ଟ୍ରପତି ଭ୍ଲାଡିମିର୍ ପୁଟିନ୍ ନିର୍ଦ୍ଦେଶ ଦେଇଛନ୍ତି। ରୁଷିଆରେ ଗୋଟିଏ ଦିନରେ 599 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ଘଟିବା ପରିପ୍ରେକ୍ଷୀରେ ପୁଟିନ୍ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରୁଷିଆ ଆସନ୍ତା ଅଳ୍ପ ଦିନ ମଧ୍ୟରେ 20 ଲକ୍ଷ ଟିକା ପ୍ରସ୍ତୁତ କରିବ ବୋଲି ସେ କହିଛନ୍ତି। ଗତ ମାସରେ ସ୍ପୁଟନିକ୍ 5 ଟିକା 92% ଫଳପ୍ରଦ ହୋଇଥିବା ଅନ୍ତରୀଣ ପରୀକ୍ଷଣରୁ ଜଣାପଡ଼ିଥିଲା। ଏହାକୁ ଭିତ୍ତି କରି ଆମ ଟିକାକରଣ ଆରମ୍ଭ ହେବାକୁ ଯାଉଛି ବୋଲି ରୁଷିଆ ଉପପ୍ରଧାନମନ୍ତ୍ରୀ ଟାକିଆନା ଗୋଲିକୋଭା କହିଛନ୍ତି। ଆମେରିକାର 3 ପୂର୍ବତନ ରାଷ୍ଟ୍ରପତି କରୋନା ଟିକା ନେବେ ବୋଲି ଘୋଷଣା କରିଛନ୍ତି। କରୋନା ଟିକାର ନିରାପତ୍ତା ଓ ସୁରକ୍ଷା ପ୍ରତି ଲୋକଙ୍କ ବିଶ୍ୱାସ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମା, ଜର୍ଜ ଡବ୍ଲ୍ୟୁ ବ୍ରୁସ୍, ବିଲ୍ କ୍ଲିଣ୍ଟନ୍ ଏହି ଟିକା ଗ୍ରହଣ କରିବାକୁ ସ୍ୱେଚ୍ଛାକୃତ ଆଗ୍ରହ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ସହଜ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। 40% ଟ୍ରାଭେଲର୍ସ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ୍ 1 ସେବା ଓ ସୁରକ୍ଷାରେ No.1। ଯୋଗାଯୋଗ 9776068282। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।